ଗତକାଲି ବାଙ୍ଗାଲୋରରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେଲା ରନ୍ ବର୍ଷା। ଦିନେଶ କାର୍ତ୍ତିକଙ୍କ ବ୍ୟାଟ୍ ଗର୍ଜିଛି। 2024 ଆଇପିଏଲ୍ରେ ମାରିଛନ୍ତି ସବୁଠୁ ଲମ୍ବା ଛକା। ଭିଡିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଦିନେଶ କାର୍ତ୍ତିକକୁ ଲାଇକ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଦିନେଶ କାର୍ତ୍ତିକ ଏପରି ଜଣେ ଖେଳାଳି ଯିଏ ସବୁବେଳେ ଟିମ୍ରେ କିଛି ଦିନ ପାଇଁ ଇନ୍ ଏବଂ ଆଉଟ୍ ହୋଇଥାନ୍ତି। ନିଜ ଖେଳରେ କେବେ କରିନାହାନ୍ତି କମ୍ପ୍ରମାଇଜ୍। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବୋଲର ଖାଇଲେ 549 ରନ୍। ବୋଲରଙ୍କ ଉପରେ ଚାଲିଥିଲା ଆଟାକ୍ ପରେ ଆଟାକ୍। ପ୍ରତି ଓଭରରେ ବୋଲରମାନେ ଡାକୁଥିଲେ ତ୍ରାହି ତ୍ରାହି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ଟିମ୍ ବାଙ୍ଗାଲୋର ବିରୋଧରେ କରିଥିଲା 287 ରନ୍। ଆଇପିଏଲ୍ ଇତିହାସରେ ଏହା ଥିଲା ଏକ ଟିମ୍ର ସର୍ବାଧିକ ସ୍କୋର। ହାଇଦ୍ରାବାଦ ପକ୍ଷରୁ ଟ୍ରାଭିସ୍ ହେଡ୍ ଖେଳିଥିଲେ ବିସ୍ଫୋରକ। ମାତ୍ର 41 ବଲ୍ରେ 102 ରନ୍ କରି ପାଭିଲିୟନ୍ ଫେରିଥିଲେ। ତାଙ୍କ ସାଙ୍ଗକୁ କ୍ଲାସେନ୍ ମଧ୍ୟ 67 ରନ୍ରେ ଜବରଦସ୍ତ ଖେଳିଥିଲେ। 288 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ବାଙ୍ଗାଲୋର ଟିମ୍। ଦୁଇ ଓପନର ଜବରଦସ୍ତ ବ୍ୟାଟିଂ ଷ୍ଟାର୍ଟ କରିଥିଲେ। ସବୁଠୁ ଆକର୍ଷଣୀୟ ଥିଲା ଦିନେଶ କାର୍ତ୍ତିକଙ୍କ ବ୍ୟାଟିଂ। ମାତ୍ର 35 ବଲ୍ରେ ହାସଲ କରିଥିଲେ 83 ରନ୍। 7ଟି ଛକା ଏବଂ 5ଟି ଚୌକା ସାମିଲ ରହିଥିଲା। 7ଟି ଛକା ମଧ୍ୟରେ ରହିଥିଲା ଏକ ବିଶାଳ ଛକା, ଯାହା ଚଳିତ ଆଇପିଏଲ୍ର ସବୁଠୁ ଲମ୍ବା ଛକା। ନଟରାଜଙ୍କ ଓଭରରେ 108 ମିଟରର ଲମ୍ବା ଛକା ମାରିଥିଲେ। ଦିନେଶ କାର୍ତ୍ତିକଙ୍କ ବ୍ୟାଟିଂ ଦେଖି ଷ୍ଟାଡିୟମରେ ଥିବା ଦର୍ଶକମାନେ ଛିଡ଼ା ହୋଇ ତାଳି ମାରିଥିଲେ। 20 ଓଭରରେ ବାଙ୍ଗାଲୋର ଟିମ୍ 7 ୱିକେଟ୍ ହରାଇ 262 ରନ୍ କରିଥିଲା। ଶେଷରେ 25 ରନ୍ରେ ଏହି ମ୍ୟାଚ୍ ହାରିଯାଇଛି ବାଙ୍ଗାଲୋର।